ପୂଜେ ପୂଜେ ଜାଣିଛୁ କାଲି ହଉଛି ଖ୍ରୀଷ୍ଟମାସ କଣ କରିବେ ସବୁ ଖ୍ରୀଷ୍ଟମାସ ହେଲେ ଆମର କଣ ଅଛି ଆମେ କିଛି କରିବୁନି ଆଲେ ଖ୍ରୀଷ୍ଟମାସ ହେଉଛି ଭଲ ଦିନ ସେଇ ଦିନ ତୁ ଦିନ ଭଲ ହବ ଆଲମ ହୁଏ ଆଉ ଥାନ୍ତା କ୍ଲଥ ଲାଟିଲେ ସବୁ ପିଲାଙ୍କୁ ଗିଫ୍ଟ ଆଣିକି ଦିଅନ୍ତି ସେଗୁଡାକ ସବୁ ମିଛ କଥା କାଇଁ ମତେ ତ କେବେ ଗିଫ୍ଟ ଦେଇନାହାନ୍ତି ତୋର ତ ସବୁ ମିଛ କଥା ହଉ ଆଉ ସତ କଥା କହୁଛେ ତତେ କିଛି କହିବା କଥା ନୁହଁ କଣ ହେଲା ମତେ କିଛି କହିବା କଥା ନୁହଁ ଚାଲ ପିଙ୍କି ୟାଙ୍କ ସହ ବି କଥା ହବା କଥା ନୁହଁ ହଁ ପୂଜା ଚାଲେ ଆଲେ ଆଲେ ପଲଉ ତ କାହିଁକି ଲତିଆ ତୁ କଥା ଥାଉ ବୋଲେ ପୂଜାକୁ ତିଲଉଛୁ କାହିଁକି ଲେ ଆଉ ବେକାଲିଆ ପିଲାଟା କୁ ଦିଗଲ ଆଉ ପୂଜା ତ ଦାଉଛି ଦାଉଛି ଆଉ ପିଙ୍କିକୁ ବି ତାଙ୍ଗଲ ନେଇକି ପଲଉଛି ଏବେ ତାକୁ ମନ ନେଇକି ଆଲେ ଧୀରେ ଏମିତି ମଜାରେ କହିଦେଲି ନା ଆଉ କିଛି କଥା ହବନି ଯିବୁ କୁଆଡେ ଲାଇଲେ ଦମା କଥା ବୋଲି ଦେଖିବୁ ଅଛି ହଉ ମୋ ପାଖରେ ଗୋଟେ ଆଇଡିଆ ଅଛି ସେ କଥା ବି ହବ ଆଉ ସାଣ୍ଟା କ୍ଲଜ ଉପରେ ବିଶ୍ୱାସ ବି କରିବ ଆମେ ରାତିରେ ସାଣ୍ଟା କ୍ଲଜ ବିଷୟରେ ତାଙ୍କ ଘରକୁ ଯାଇ ଗିଫ୍ଟ ଦବା ଆଉ ଆମ ସହ କଥା ହବା ମେସେଜ ବି ଦବା ଆଉଲେ ତେୟା କଲିଆ ତାଲ ବଦଲୁ ସାଣ୍ଟା କ୍ଲଜ ଦେତେ ଆଉ ଗିଫ୍ଟ ଆଣିବା ଆଉ ଆରେ ଗିଣ୍ଟୁ ଏ ଯାଏଁ କଣ ଆସିଲାନି ହଉ ନ ଆସୁ ମୁଁ ଯାଇକି ଗିଫ୍ଟ ଦେଇକି ଆସି ଆଉ ମୁଁ ଝରକା ପଟେ ପଶିଯିବି ଆରେ ଆଉ କଣ ଆସି ହଉନି ବାହାରେ ବି ହଉନି କଣ କରିବି ମୁଁ ସାଣ୍ଟା କ୍ଲଜ ତୁମକୁ ଉପହାର ଦେବାକୁ ଆସିଛି କଣ ସାଣ୍ଟା କ୍ଲଜ ତା ମାନେ ସତରେ ସାଣ୍ଟା କ୍ଲଜ ଆସନ୍ତି ହଁ ମୁଁ ଜାଣେ ତୁମେ ବିଶ୍ୱାସ କର ନାହିଁ ସେଥିପାଇଁ ଏ ବର୍ଷ ନିଜେ ଆସିଛି ଏ ନିଅ ତୁମ ଉପହାର ଥ୍ୟାଙ୍କ ୟୁ ସୋ ମଚ୍ ଟିକେ ରୁହ ମୁଁ ମିଠା ଆଣୁଛି ଖାଇ ଦେଇକି ଯିବ ମିଠେ ହଉ ହଉ ଆଣ ଆଣ ଆରେ ମାଳତୀ ଆରେ ଚା ଟିକେ ଆଣ ସାର ମୋର ଡେରି ହେଲାଣି ହାଟକୁ ଯିବାକୁ ଲୋକ ନହେଲେ ଆଉ କିଛି ରଖିବେନି ଶେଷକୁ ପୋକଡା ପରିବା ନେଇକି ଆସିବାକୁ ପଡିବ ସ୍ୱାଦ ଅନୁସାରେ ଲୁଣ ଦିଅନ୍ତୁ ଓ ତାକୁ ଘୋଡେଇ ଦିଅନ୍ତୁ ହଁ ଆରେ କଣ ଗୋଟେ ଖାଲି ମୋବାଇଲରେ ମାତିଛ ହେଇ ଯେତେବେଳେ ଦେଖିଲେ ଖାଲି ମୋବାଇଲ ଘରେ କଣ କିଛି କାମ ହବ ନା କଣ ଚା ଟିକେ ପାଇଁ କେତେବେଳେ କହିଲେଣି ତମକୁ କଣ ଶୁଣାଯାଉନି ବାପା ତମେ କଣ ଜାଣିନ କି ବୋଉ ପରା ସୁନ ସୁନ ଆପ୍ରେ ଟିପ୍ସ ଦଉଛି ସୁନ ସୁନ ଆପ୍ ଆରେ ସେ ପୁଣି କଣ ବାପା ସୁନ ସୁନ ଆପ୍ ହଉଛି ଇଣ୍ଡିଆର ପ୍ରଥମ ସର୍ଟ ଓଡିଆ ଆପ୍ ଏଇ ଆପ୍ କୁ ଆମ ଗାଁର ସମସ୍ତ ସାଙ୍ଗମାନେ ଡାଉନଲୋଡ କରି ସେଥିରେ ଗୀତ ପୋଏଟ୍ରି ସାଇରୀ ଟିପ୍ସ ସବୁ ଜିନିଷ ଆମେ ଶୁଣୁଛୁ ଆଉ ଯାହାର ଟ୍ୟାଲେଣ୍ଟ ଅଛି ତାକୁ ଅପଲୋଡ କରୁଛୁ ଆଉ ବୋଉ ଯୋଉ ଭଲ ମନ୍ଦ ରୋଷେଇ କରୁଛି ସେ ରୋଷେଇ ପୁରା ସୁନ ସୁନ ଆପ୍ରେ ଅପଲୋଡ କରୁଛି ଆରେ ବା ବଢିଆ ଆପ୍ ତ ମୁଁ ବି ଯାଉଛି ଡାଉନଲୋଡ କରିବି ହଁ ଆଜ୍ଞା ଆପଣ ମାନଙ୍କ ପାଖରେ ଯଦି କିଛି ପ୍ରତିଭା ଅଛି ଗୀତ ସାଇରୀ ପୋଏଟ୍ରି ରୋଷେଇ ଟିପ୍ କୌଣସି ନ୍ୟୁଜ ଅପଡେଟ୍ କିମ୍ବା ଗପ ଏଥିରେ ଅପଲୋଡ କରିପାରିବେ ମୁଁ ତ ଶୁଣୁଛି ଆପଣ ମାନେ ଶୁଣୁଛନ୍ତି ତ ଆଜି ହିଁ ଡାଉନଲୋଡ କରନ୍ତୁ ଆଉ ଶୁଣନ୍ତୁ ହଁ ଆମ ଝରକା ବାଟେ ଗୋଟେ ଚୋର ବସୁଛି ନା କଣ ରହରେ ପୁଅ ମୋ ବେତ କୁଆଡେ ଗଲା ଓ ନୋ ଆପଣ ଏମିତି ଝରକା ବାଟେ ଅଧା ମୁହଁ ପୁରେଇକି କାହିଁକି ପଶିଛନ୍ତି ଘରକୁ ଆସନ୍ତୁ ନାଇଁ ନାଇଁ ମୁଁ ଗଲେ ସେଠି ବହୁତ ପିଲାଙ୍କୁ ଉପହାର ଦେବି ହଁ ନିଅ ଏ ମିଠା ତକ ଖାଇଦିଅ ଜମା ବାହାରୁନି ଆରେ ବେତ ଭାଙ୍ଗିଗଲା ତଥାପି ଚୋର ବାହାରୁନି ହଉ ତଡ଼ା କୁଆଡେ ଗଲା ଭଲ ଲାଗିଲା ନା ରୁହ ମୁଁ ପାଣି ଆଣୁଛି
ହେଲେ ବୁଲୁ ହୁ ପିଛା ଫୁଟେ ଦେଲୁ କି କଷ୍ଟ କି ଘରୁଲୁ ମା ବାପା ଇଆଡେ ବେତରେ ପିଟୁଛି ଝିଅ ମିଠା କୁହଉଛି ଗେଣ୍ଡୁକୁ ଫୋନ ଲଗେଇ ଆସନ୍ତୁ ନାଇଁ ନାଇଁ ବସିଲେ ବେଶୀ କାଟିବ ମାନେ ମାନେ ସମୟ କଟିଯିବ ଆସୁଛି ବାପରେ ତୁ ଜଲ୍ଦି ପଳାଇ ନହେଲେ ଆହୁରି ମାଡ଼ ଖାଇବାକୁ ପଡିବ ଆରେ ଏଇଟା ତ ଗୋଟେ ଚିଠିଟେ ହେଲେ କଣ ଲେଖା ହେଇଛି ନଟିଆ ସହ କଥା ହୁଅ ସେ ହିଁ ତୁମ ପାଇଁ ବେଷ୍ଟ ଗିଫ୍ଟ ତା ମାନେ ସାଣ୍ଟା ଚାହୁଁଛନ୍ତି ମୁଁ ନଟିଆ ସହ କଥା ହୁଏ ଆର ପଟେ କଣ ଲେଖା ହେଇଛି ଦେଖିବା ଏଇଟା ତ ଗୋଟେ ରଚନା ଖାତାରୁ ଚିରା ହେଇଛି ଏଇଟା ତ ନଟିଆର ହାତ ଲେଖା ପରି ଲାଗୁଛି ତା ମାନେ ଏ ନଟିଆ ସାଣ୍ଟା ବେଶରେ ଆସିଥିଲା ହଉ ପିଙ୍କିକୁ କହୁଛି ଜଲ୍ଦି ଦୌଡ଼ି ପଳେ ପାଗଲ ହେଇଗଲା ଏବେ ଆମ ଉପରେ ପଲିକି ତେମାନେ କେମିତି କଥା ହେବେ ଦେଖେ ତମ ଉପରେ ପଡି କଥା ହେବୁ କି ତମ ଉପରେ ପଡି ମାଡ ଦେବୁ ଦେଖ ଏବେ ହେ ଭଗବାନ ନେରେ ଏମାନେ ବୋଧେ ଜାଣିଗଲି ନେରେ ଦୌଡ଼ ଦେ ଦୌଡ଼ ଦୌଡ଼ ରହ ରହ ରୁହ ଯିବ କୁଆଡେ ଧର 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 ତାକୁ ପିଙ୍କି ତାକୁ ଧର ଆଜି ତାକୁ ପାଣି ଦବା ଆରେ ଦେଖିକି ଚାଲ ସରି ମଉସେ ତମେ ବି ଆମ ପରି ସାଣ୍ଟା ବେଶରେ ଆସିଛ ନହେଲେ ସେ ଝିଅ ଦି ଜଣ ଆମ ସହ ତମକୁ ବି ମାଡ଼ ଦେବେ ମାଡ଼ ଦେବେ ନାଇଁ ନାଇଁ ମୁଁ ମାଡ଼ ଖାଇବିନି ବସ ବସ ମୋ ଗାଡ଼ିରେ ବସ ଆଉ ଠିକ ଅଛି ଆଲେ ବାତ ହେଲେ ଏଇ ଚାଲ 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 ଆଲେ ଲତା ଦେଖିଲେ କେତେ ଉପଲକ ଦାଉତି ଆଉଲେ ଦାଲେ ତାଲ ଆଉଲେ ଦାଲେ ତାଲ ତାଲ କେତେବେଳେ କହୁଛ ପଳେଇବାକୁ କେତେବେଳେ କହୁଛ ତାଙ୍କ ପାଖକୁ ଯିବାକୁ ତୁମର କଥାବାର୍ତ୍ତା ଠିକ ନାହିଁ ଆଉ ହଉ ଠିକ ଅଛି ଚାଲ ତଳକୁ ହେଇ ତଳକୁ ଚାଲ ଦେଖିଲ ତ ବୁଝା ପିଙ୍କି ସାଣ୍ଟା ସତରେ ଆସନ୍ତି ଏବେ ବିଶ୍ୱାସ ହେଲା ତ ମୁଁ ସମସ୍ତଙ୍କ ପାଖରେ ସବୁବେଳେ ଥାଏ
जिए तुमको जीवन रे खुशी दिए हसाए उपहार दिए मु ता भितरे सांटा बेसरे थाए से तुम बापा ही परंती जे जे ही परंती किंबा बंधु भी ही परंती ए नियो नियो तुम मानन करो उपहार नियो एबे मु आसुची सेंटा मुजे सिस्टर भाई हम समस्त को अपन को उड़न दे गड़ी पसंद तू हो प्लीज हो आसा आसा बसा हे चले निमन कितने ऊपर उड़ जी आले आले वाले मौत लगते हैं अपिकी क्या मत लगते अरे नटिया अरे ये सुनो सुनो आप कोठे आओ केमते डाउनलोड करबी किरे बेपा प्ले स्टोर किंबा एप्पल ऐप स्टोर को जाई डाउनलोड कर हां संग माने जदी आपन माने डाउनलोड करे नंदी तले एबे ही डाउनलोड करंदु एही ऐप टी पूरा फ्री डिस्क्रिप्शन रे लिंक अछि।